ପାଇଁ ଗୌରବ ଆଣିଛନ୍ତି ଚାନ୍ଦବାଲିକ ପୁଅ ମହାବୀର। ନିଜର ଅନ୍ତର୍ନିହିତ ପ୍ରତିଭା ବଳରେ ଗାଁରୁ ଯାଇ କମାଲ ଦେଖାଇ ପାରିଛନ୍ତି 13 ବର୍ଷର ବିସ୍ମୟ ବାଳକ ମହାବୀର। ମହାବୀର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଖାଲି ପାଠ ନୁହେଁ, ନୃତ୍ୟ ଅଭିନୟରେ ଗାଁ ସ୍ତରରୁ ପୁରସ୍କୃତ ହୋଇ ଏବେ ଭକ୍ତି ଆଖଡ଼ା, ଡ୍ୟାନ୍ସ ଚଲ୍ବା ରିଆଲିଟି ଶୋରେ ନିଜର ଅଭିନୟ ଓ ନୃତ୍ୟର ଦକ୍ଷତା ଦେଖାଇ ଖୁବ୍ ସଫଳତା ହାସଲ କରିପାରିଛନ୍ତି। ମୋ ବାପା ମାଆଙ୍କର ସପୋର୍ଟ ବହୁତ ମୋତେ ଆଗକୁ ନେଇ ଚାଲିଛି। ୟାପରେ ମୁଁ ଆଲବମ୍ ହିରୋ ହେବାର ମୋର ସ୍ୱପ୍ନ ଅଛି ଆଣ୍ଡ ଭଲ ଆକ୍ଟର୍ସ ହେବାର ସ୍ୱପ୍ନ ଅଛି। ମୁଁ ମିନିମମ୍ 2 ଘଣ୍ଟା ପ୍ରାକ୍ଟିସ୍ କରେ, ଡ୍ୟାନ୍ସ ପ୍ରତି ଧ୍ୟାନ ଦିଏ। ଅନେକ ଜାଗାରୁ ତାର ଆସିଛି ଆୱାର୍ଡ଼ ପାଇଁ, ଯେ ପିଲାର ଆକ୍ଟିଭିଟି ଦେଖିକି ସେମାନେ ମେସେଜ୍ ପଠାଇଛନ୍ତି ତୁମେ ରାଉରକେଲା ଆଣ କି ବରହମପୁର ଆଣ। ସେଥିପାଇଁ ମୋର ପଇସା ଅଭାବରୁ ମୁଁ ନେଇପାରେନି ପିଲାକୁ। ସବୁବେଳେ ଚିନ୍ତା କରେ ଯେ ମୁଁ କେମିତି ଭାବରେ ଆଗକୁ ଯିବି ଏବଂ ମୁଁ ଜଣେ ଓଡ଼ିଶାର କଳାକାର ଭିତରେ, ଜଣେ ବଛା ବଛା କଳାକାର ଭିତରେ ମୁଁ ରହିବି। ସେଇ ଆଶା ନେଇ ଆଗକୁ ତାର ଆଲବମ୍ ପାଇଁ ଉଦ୍ୟମ ଅଛି ଏବଂ ତାର ସିରିଏଲ୍ ପାଇଁ ମଧ୍ୟ ଯୋଜନା ମଧ୍ୟ ଅଛି। ଏତେ ଜାଗାରୁ ପିଲା ଯଦି ପାଇକି ଆସିଲାଣି, ପ୍ରାଇଜ୍ କତୁରୁ ଦୁନିଆ ଜିନିଷ ପାଇଲା ପରେ ସରକାର ଏପର୍ଯ୍ୟନ୍ତ ଆମକୁ କିଛି ସୁବିଧା ଦେଲା ନାହିଁ। ତାପରେ ଆମେ ସିଏ ଯେଉଁଠୁ ଯୁଆଡ଼ୁ ମେସେଜ୍ ଫୋନ୍ ଆସୁଛି ପିଲାଙ୍କୁ ନେବା ପାଇଁ, ଦିଲ୍ଲୀ ବମ୍ବେ ପର୍ଯ୍ୟନ୍ତ ଆସିଲାଣି, ଆମେ ପଇସା ଅଭାବରୁ କୌଣସି ଜାଗା ନେଇପାରୁନାହୁଁ। କମ୍ ବୟସରେ ସାରା ଓଡ଼ିଶାରେ ଦର୍ଶକଙ୍କ ନିକଟରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। ଏଥିସହ ରିଆଲିଟି ଶୋରେ ଓଡ଼ିଶାର ଶ୍ରେଷ୍ଠ 20 ତାଲିକାକୁ ମଧ୍ୟ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳରେ ସୁନାମ ରଖିଛନ୍ତି। ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ମହାବୀର ଚାନ୍ଦବାଲି ବ୍ଲକ ତୋଟାପଡ଼ାସ୍ଥିତ ପଞ୍ଚମୁଖା ରାମଚନ୍ଦ୍ର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଇଣ୍ଡିଆନ୍ ଡ୍ୟାନ୍ସିଂ ଷ୍ଟାର୍ରେ ସଫଳତା ଆଣିଛନ୍ତି ଘଣ୍ଟେଶ୍ୱର ହଳଦିଆଗାର ମହାବୀର ବେହେରା। ତାଙ୍କର ଏହି ଜର୍ନି ଗାଁଠୁ ଆରମ୍ଭ ହୋଇଛି ଏବେ କୋଲକାତା ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ସଫଳତା ପାଇଁ ତାଙ୍କ ବାପା ମା' ଏବଂ ସ୍ଥାନୀୟବାସୀ ଆଶା କରୁଛନ୍ତି। ଆର୍ଥିକ ପ୍ରୋତ୍ସାହନ ହେତୁ ସେ ଆଗକୁ ଯାଇପାରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟବାସୀଙ୍କ ପକ୍ଷରୁ ସରକାର ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଏହି ପିଲାଦିନେ ଓଡ଼ିଶାର ନାଁ କରିବ ଏବଂ ବିଶେଷ କଳାକାର ଭାବେ ସୃଷ୍ଟି ହୋଇପାରିବ। ଚାନ୍ଦବାଲୁ ଭାଗିରେ ସେଠି ଅର୍ଗସ୍ ନ୍ୟୁଜ୍।